ମାନବ ସମାଜରେ ଯେଭଳି ବନ୍ଧୁ ବାନ୍ଧବ ସମ୍ପର୍କ ରହିଛି, ସେପରି ଦେବତାମାନଙ୍କର ମଧ୍ୟ ପରସ୍ପର ଭିତରେ ସମ୍ପର୍କ ରହିଛି। କୁହାଯାଏ ଯଥା ଦେହେ ତଥା ଦେବେ। ଓଡ଼ିଆ ରୀତିନୀତି ପରମ୍ପରାରେ ରହିଛି ମାର୍ଗଶୀର ମାସରେ ପଢ଼ୁଆଁ ଅଷ୍ଟମୀରେ ମାମୁଁଘରୁ ଭଣଜା ଭାଣିଜୀଙ୍କ ପାଇଁ ଭାର ଯାଏ। ସେହି ରୀତିରେ ମାଧବାନନ୍ଦ ଜୀଉଙ୍କ ପୀଠରୁ ଶ୍ରୀଜୀଉଙ୍କ ପାଇଁ ପଢ଼ୁଆଁ ଭାର, ପାଟ, ବସ୍ତ୍ର, ଫଳମୂଳ ଇତ୍ୟାଦି ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ଯାଇଥାଏ। ଏହି ବର୍ଷ ପ୍ରଥମ କରି ମାଘ ଶୁକ୍ଳ ଏକାଦଶୀରେ ମାଧବାନନ୍ଦ ଜୀଉଙ୍କ ପୀଠକୁ ଶ୍ରୀମନ୍ଦିରରୁ ଆସିଛି ଏକାଦଶୀ ଭାର, ଯାହାକୁ ନେଇ ଅଞ୍ଚଳବାସୀ ଉତ୍ସାହ ପ୍ରକାଶ କରିବା ସହ ସାଦରେ ପାଛୋଟି ନେଇଛନ୍ତି ଏହି ଭାରକୁ। ସୁଭଦ୍ରାଙ୍କ ମାମୁଁଘରୁ ପଢ଼ୁଆଁ ଘର ଯାଉଥିଲା, ଚାରି ବର୍ଷରେ ପଢ଼ୁଛନ୍ତି ପଢ଼ୁଆଁ ଘରର ପରମ୍ପରା। କିନ୍ତୁ ଆଜି ଏକ ଅନନ୍ୟ ପର୍ବ ଯୋଡ଼ି ହୋଇଛି ମାଧବାନନ୍ଦ ଜୀଙ୍କ ସଂସ୍କୃତି ସହିତ, ପ୍ରାଚୀ କ୍ଷେତ୍ର ଆଉ ଶ୍ରୀକ୍ଷେତ୍ର ଆଜି ଏକ ଅଭିନବ ସମ୍ପର୍କ ଡୋରିରେ ବାନ୍ଧି ହୋଇଯାଇଛନ୍ତି, ଆହୁରି ଘନିଷ୍ଠ ହୋଇଯାଇଛି ସମ୍ପର୍କର ଡୋରି। ଶ୍ରୀମନ୍ଦିରର ସେବାୟତମାନେ ଭଣଜା ଘରୁ ଆଣିଛନ୍ତି ମାମୁଁଘରର ମହାନ ପର୍ବ ଭୌମ ଏକାଦଶୀ ଉପଲକ୍ଷେ ବିଭିନ୍ନ ପ୍ରକାର ବ୍ୟବହାର ଆଣି ଆସିଛନ୍ତି। ପାଟ ବସ୍ତ୍ର ଆଣିଛନ୍ତି, କର୍ପୂର ମାଳା ଆଣିଛନ୍ତି, ତ୍ରିଫଳ ଆଣିଛନ୍ତି, ବିଭିନ୍ନ ପ୍ରକାର ସୁବାସିତ ଦ୍ରବ୍ୟ ଆଣିଛନ୍ତି। ସେମାନେ ସେମାନଙ୍କର ମମତାର ଅର୍ଘ୍ୟ ଭକ୍ତିର ନୈବେଦ୍ୟକୁ ମହାପ୍ରଭୁ ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପାଦପଦ୍ମରେ ସମର୍ପି ଦେବା ପାଇଁ ଭଣଜା ଘରୁ ମାମୁଁଘରକୁ ଆସିଛନ୍ତି। ମାଘ ମାସରେ ଯେଉଁ ବଡ଼ ଏକାଦଶୀ, ଏଠି କ'ଣ ବଡ଼ ପର୍ବ କରାଯାଏ ମାଧବଙ୍କ ପାଖରେ? ମାଧବଙ୍କର ଲୋକକଥାରେ ରହିଛି ଯେ ଜଗନ୍ନାଥ ମହାପ୍ରଭୁଙ୍କର ମାମୁଁ ବୋଲି, ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ ମାମୁଁଙ୍କ ପାଇଁ କିଛି ଜିନିଷ ଆସିଥିଲା, କିଛି ବସ୍ତ୍ର ଆସିଥିଲା, ଆଉ କିଛି ବେସନ, ଏଇସବୁ ଜିନିଷ ଆସିଥିଲା। ତେଣୁକରି ଯେହେତୁ ଜଗନ୍ନାଥ ମହାପ୍ରଭୁ ମାଧବଙ୍କର ଭଣଜା ପୋଡ଼ୁଆଁ ଅଷ୍ଟମୀରେ ଏହି ସେବାୟତମାନେ ଯାଆନ୍ତି ସେଠିକି, ତେଣୁକରି ଗୋଟେ ନୂଆ ପରମ୍ପରା ସୃଷ୍ଟି ହୋଇଛି। ଆଗରୁ କେବେ ଥିଲା ଆମେ ଜାଣିନାହୁଁ, କିନ୍ତୁ କିଛି ବର୍ଷ ହେଲାଣି ଯେଉଁ ନୂଆ ପରମ୍ପରା ସୃଷ୍ଟି ହୋଇଛି ତାକୁ ସମ୍ମାନ ଜଣାଇ ଏହି ମାଘ ମାସର ବଡ଼ ଏକାଦଶୀରେ ଆମେ ପହଞ୍ଚିଥିଲୁ ଏଠିକି। ମହାପ୍ରଭୁଙ୍କୁ କିଛି ବେସନ ଦେବୁ, ଆଉ କିଛି ପତାକା ଦେଲୁ। ଏହି ପ୍ରକାର ଭାବରେ ଆଜିର ଯେଉଁ ଜନମାନସରେ ଯେଉଁ କଥା ରହିଛି ସେ କଥାକୁ ସମ୍ମାନ ଦେବା ପାଇଁ ଆମେ ଏଠି ପହଞ୍ଚୁ। ନିଆଳି ଅଞ୍ଚଳ ପ୍ରସିଦ୍ଧ ମାଧବାନନ୍ଦ ଜୀଉଙ୍କର ବଡ଼ ପର୍ବ ମାଘ ଶୁକ୍ଳ ଏକାଦଶୀ ବା ଭୈମୀ ଏକାଦଶୀ, ଏହାକୁ ବଡ଼ ଏକାଦଶୀ ବୋଲି ସାଧାରଣରେ କୁହାଯାଏ। ଏହି ଦିନ ମାଧବ ପୀଠରେ ଲକ୍ଷ ଲକ୍ଷ ଭକ୍ତ ସମାଗମ ହୋଇଥାନ୍ତି, ବିଶେଷ ପୂଜାର୍ଚ୍ଚନା ଆଜି ଦିନରେ କରାଯାଇଥାଏ। ଏହି ଅବସରରେ ବିଭିନ୍ନ ଦୋକାନ ବଜାର ସାଙ୍ଗକୁ ମେଳା ଲାଗିଛି, ଯାହାକୁ ଶ୍ରଦ୍ଧାଳୁ ବୁଲି ଦେଖିବା ସହ ମଜା ନେଉଛନ୍ତି। ଏହି ପୀଠରେ ବଡ଼ ଏକାଦଶୀ କାହିଁ ଆବାହନ କାଳରୁ ବହୁ ଆଡ଼ମ୍ବରରେ ପାଳିତ ହୋଇଆସୁଛି। ଚଳିତ ବର୍ଷ ଶ୍ରୀମନ୍ଦିରର ସେବାୟତମାନଙ୍କ ଦ୍ୱାରା ଏକାଦଶୀ ଭାର ପରମ୍ପରା ସହ ପୁଣି ଯୋଡ଼ି ହୋଇ ଗାରିମା ବୃଦ୍ଧି କରିବା ସହ ଆଗାମୀ ଦିନରେ ମାଧବାନନ୍ଦଙ୍କ ବଡ଼ ଏକାଦଶୀ ଯାତ୍ରା ଅଧିକ ଆକର୍ଷଣୀୟ ହେବ ବୋଲି ଆଶା କରାଯାଉଛି। ଆମେ ଅତିମାତ୍ରାରେ ଏକ୍ସାଇଟେଡ୍, ଆଜି ସମସ୍ତଙ୍କର ସୌଭାଗ୍ୟର ବିଷୟ। ଜଗନ୍ନାଥଙ୍କ ସେବାୟତମାନେ ଜଗନ୍ନାଥଙ୍କୁ ବିନା ଇଚ୍ଛାରେ ଯେତେବେଳେ କିଛି ବି ପତ୍ରଟିଏ ହେଲେନି, ଯେତେବେଳେ ସେମାନେ ଆସି ଏଠି ତାଙ୍କର ପଦକମଳ ସ୍ଥାପନ କରିଛନ୍ତି ମାଧବାନନ୍ଦଙ୍କ ପୀଠରେ, ଆମେ ଦୃଢ଼ ଭାବରେ ଆଶାବାଦୀ ଏ ରଜୁ ଆହୁରି ଦୃଢ଼ରୁ ଦୃଢ଼ତର ହେବ। ଆଉ ପ୍ରାଚୀ ସଭ୍ୟତାର ପରମ ପୀଠେଶ୍ୱର ହେଉଛନ୍ତି ମାଧବାନନ୍ଦ। ଆଉ ଏ ମାଧବାନନ୍ଦର କେବଳ ଏଇ ଭୈମ ଏକାଦଶୀ, ଏ ଏକାଦଶୀ ଆଜିର ଯାନିଯାତ୍ରା ଆଉ ଏ ମନ୍ଦିରର ପ୍ରାଙ୍ଗଣ ଦେଖିଲେ ଜଣାଯାଏ ଏ ଏହାର ପ୍ରାଚୀନତାର ବିଶାଳତା କେତେ। ଏ ଯେ ଦିନେ ଲୋକମୁଖରେ ଏତେ ମାତ୍ରାରେ ପ୍ରସିଦ୍ଧ ହୋଇଛି, ଏହାର ଗୋଟେ ସୁଦୀର୍ଘ ବ୍ୟାକଗ୍ରାଉଣ୍ଡ ନିଶ୍ଚିତ ଭାବରେ ଥିବ। ତେଣୁ ଜଗନ୍ନାଥଙ୍କ ସହିତ ମାଧବାନନ୍ଦ ଆଜି ଯୋଡ଼ି ହୋଇଛନ୍ତି, ଆଉ ଆନନ୍ଦର ଅଫୁରନ୍ତ ସୀମା କିଛି ନାହିଁ। ଆଉ ଭକ୍ତର ହୃଦୟ କନ୍ଦରରେ ଏ ପୁଲକିତ ହେଉଛି ଯେ କେମିତି ଏ ଭାବଧାରା ଆହୁରି ଦୃଢ଼ୀଭୂତ ହେବ, ଆହୁରି ସରସ ସୁନ୍ଦର ହେବ, ଆହୁରି ମଧୁମୟ ହେବ। ଆଉ ମାଧବାନନ୍ଦଙ୍କ ଚିନ୍ତା ଚେତନାରେ ଏ ଅଞ୍ଚଳବାସୀ ଦ୍ରବୀଭୂତ ହେବେ। ଆଉ ଜଗନ୍ନାଥଙ୍କ ସହିତ ଏ ସଭ୍ୟତା ଆଗରୁ ଯେମିତି ଯୋଡ଼ି ହୋଇଥିଲା ଲୋକ କଥାରେ ଥିଲା ସେମିତି ହୋଇଯିବ। ଆମେ ପିଲାଦିନୁ ଏ ଉତ୍ସବ ଦେଖି ଆସୁଛୁ, କରୋନା ପାଇଁକି ବନ୍ଦ ଥିଲା, ଆଉ ଏ ବର୍ଷ ତ ବହୁତ ଲୋକ ହେଇଛନ୍ତି, ଆଉ ଗହଳି ଯେ ବାଟ ଚାଲିବାକୁ ବି ବାଟ ପାଉନୁ ଆମେ। ଠାକୁରଙ୍କର ଆଜି ବଡ଼ ପର୍ବ, ବିଶାଳ ପର୍ବ, ଲକ୍ଷ ଲକ୍ଷ ଲୋକଙ୍କର ଏଠି ସମାଗମ ହୁଏ। ଯେହେତୁ ଭଣଜା ଘର ନିକଟରେ ପୁରୀ, ସେ ତାଙ୍କର ମାମୁଁଘରକୁ ଶଙ୍ଖୁଳି ଆସିଛନ୍ତି, ଆଜି ସେହି କାର୍ଯ୍ୟକ୍ରମ ଏଠି ଚାଲିଛି। ସେ ତାଙ୍କର ଲୁଗାପଟା ଧରି, ଚନ୍ଦନ ଅଗୁର ଧରି, କର୍ପୂର ମାଳ ଧରି
ନାରିକେଳ ଧରି ଏଠିକି ଶଙ୍ଖଳି ଆସିଛନ୍ତି ମାମୁଁ ଘରକୁ ମଣଜା ଶ୍ରୀ ଜଗନ୍ନାଥ ଶ୍ରୀ ବଳଭଦ୍ର ଶ୍ରୀ ସୁଭଦ୍ର। Thank you।